ଆପଣଙ୍କ ପାଖକୁ ଆସିଛି ମନୁଷ୍ୟ ପରିଚୟ ଦେବି, କିନ୍ତୁ ପରିଚୟ ଦେବା ପୂର୍ବରୁ ମୋର ଗୋଟେ କଥା ଅଛି। କୁହ। ଗୋଟେ ଛୋଟିଆ କଥା। ସେ ଛୋଟ କଥା ପ୍ରକାଶ କର। ଆପଣ ରଖିବେ ତ? କେଉଁ କଥା କୁହ? ମାନେ ଆପଣ ଯଦି ରଖିବେ ତାହେଲେ ମୁଁ କହିବି, ଯଦି ସେ କଥା ମୁଁ ନ ଜାଣିବା ପର୍ଯ୍ୟନ୍ତ ମୁଁ କିପରି କହିବି ବସି? ମାନେ ଆପଣ କିଛି ବୁଝିପାରୁନାହାନ୍ତି? ମୁଁ କିଛି ମାତ୍ର ବୁଝିପାରୁନି। ତୁମେ କେଉଁ କାରଣ ଆସିଛ ମତେ କୁହ। ଲୋକ ସେ ଛୋଟ କଥା ମନେ କରି ପ୍ରକାଶ କର ବସି। ମାନେ ଆପଣ କିଛି ବୁଝିପାରିଲେନି? ମାନେ ତମେ ତାପରେ ମତେ ତାପରେ କୌଣସି କୁହ। ବୁଝିପାରିଲେନି? ବୁଝିପାରିଲି ରୂପସୀ କୁହ। ମାନେ ତମେ ତାପରେ ମତେ ତମ ପାଖରେ କାଇଁ ମୋ ପାଖରେ କିଛି ନାହିଁ ରୂପସୀ? ନାହିଁ। କିଛି ବୁଝିପାରିଲେ? এই দেখো রূপসী ମୋ ନିକଟରେ ଏଇ ବଣ ମଲ୍ଲିହାର କେବଳ ଅଛି। ମୋର ସେ କଣ ମୁଁ କେତେ ମଲ୍ଲି ଦେଖିଛି, ଏ ମଲ୍ଲି କଣ? ଏ ମଲ୍ଲିହାର ତୁମେ ନେବ ରୂପସୀ? ମାନେ ତମେ ତାପରେ ମତେ କୁହ। ତମ ପାଖରେ ତାପରେ ତୁମେ ମୋ ପାଖରେ ରହିଲେ ତୁମର ଲାଭ କଣ ହେବ କୁହ? ମାନେ ତମେ ହବ ମୋର, ତମର। ତାପରେ ମୋ ପାଖରେ ଯୋଉ ମୋର ପ୍ରାଣବାନ୍ଧୁ ସୀତା ଅଛନ୍ତି, ସେ ଥାଆନ୍ତୁ, ମୁଁ କିଛି କହିବି। ସେ ହେଲେ କାହାର? ତମେ ତ ମତେ ରଖିବନି। ତୁମେ କେଉଁ କାରଣ ଆସିବ ମନେ କରି ପ୍ରକାଶ କର। ରଖିବା ତୁମେ ଆକୁ ପ୍ରକାଶ କର। ମୁଁ ପଇସା ରଖିବ। ମୁଁ ତମର ସମସ୍ତ ବିବରଣୀ ଜାଣିବା ପରେ ତାପରେ ମୁଁ କହିବି ରଖିବି କି ନ ରଖିବି। ବୋଲେ ମୁଁ ଏଇ ଗହନ प्रमाण करुଥିଲି। ତାପରେ ମୁଁ ଏ ସୁନ୍ଦର ରୂପକୁ ଦେଖି ତୁମରି ପାଖକୁ ଆସିଥିଲି। ସୁନ୍ଦର ରୂପ ନାଇଁ ତ? ଆମେ ଜଟାବକ୍ର ପରିଧାନ କରି ଏଇ ନିବିଡ଼ କାନ ମଧ୍ୟରେ ଆମେ କରୁଛୁ ଭ୍ରମଣ। କିନ୍ତୁ ତମେ ବହୁତ ସୁନ୍ଦର ଦେଖାଉଛ। ତାପରେ କୁହ। ମତେ ଦେଖୁଛ? ତୁମେ ତ ବିଶ୍ୱ ସୁନ୍ଦରୀ।